ମହାପ୍ରଭୁ ଜଗନ୍ନାଥଙ୍କୁ ଲୋକ ପଛରେ କାର୍ଡ଼ଟା ଦେଉଛନ୍ତି, କିନ୍ତୁ ବିଧାୟକଙ୍କ ଘରେ ମନ୍ତ୍ରୀଙ୍କ ଘରେ ଆଗ କାର୍ଡ଼ ଦେଉଛନ୍ତି। ନେତାମାନେ ପଇସା ଯେଉଁ କଲେକ୍ସନ୍ କରିକି ଆଣିଛନ୍ତି ବିଭିନ୍ନ କମ୍ପାନୀମାନଙ୍କଠୁ ଇଲେକ୍ସନ୍ ଲଢ଼ିବା ପାଇଁ, ସେମାନେ ଇନଭେଷ୍ଟଟା କରିଛନ୍ତି, ପୁଣି ଆଣି ଉଠେଇବେ ନା ନାହିଁ, କାହାକୁ ଉଠେଇବେ, ଯେଉଁମାନେ ଖାଇଛନ୍ତି। ଯେତେ ଯିଏ ପଲିଟିକ୍ସକୁ ଆସିବ, ଖାଦ୍ୟ ଜିନିଷ ନିହାତି ଦରକାର। କାହିଁକି ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ସାଧାରଣ କଥା। ଆଚ୍ଛା, ବିଧାୟକ ଜଣଙ୍କ ଘରକୁ ଯେତେବେଳେ ଯିବେ, 5000ରୁ କମ୍ ଦେବେ କି? 5000 କମ୍ ଦେବେ? ଦେବେନି। ପ୍ରତିଦିନ ମିନିମମ୍ 50ଟା, ତାଙ୍କ ଯେଉଁ ଏରିଆଟା ଯେଡ଼େ ବଡ଼, 50ଟା ଲୋକଙ୍କର ପ୍ରୋଗ୍ରାମ୍କୁ ସେ ଆଟେଣ୍ଡ କରିବେ। ମିନିମମ୍ 21ଆ, 22ଆ, 23ଆ, 24ଆ, 25ଆ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ସବୁ ଅଛି। କେଉଁଠି ଫୁଟବଲ୍ ଖେଳ ହେଲାଣି, କେଉଁଠି କ୍ରିକେଟ୍ ଖେଳ ହେଲାଣି, ସବୁଠେ 5000 ତ ମିନିମମ୍। 5000ରୁ ଅଧିକ ସିନା 5000 ଆଉ କମ୍ ନାହିଁ, ହଁ କି ନାହିଁ? ଯଦି ବିଧାୟକ ନଦେଲେ ତାଙ୍କ ପପୁଲାରିଟି କମିଲା, ଗୋଟେ ବାହାଘରକୁ ଡାକିଥିଲେ ହେ, ଗୋଟେ ଆଠଣାଟେ ବି ଦେଲାନି ହେ। ବିଧାୟକ ଦେଉଛନ୍ତି ଖୋଳ ମାନେ ନିହାତି ସେ ଖୋଳ ବଡ଼ ଖୋଳ ହେଇଥିବା ଦରକାର। ଆଚ୍ଛା, ଯଦି 50ଟି ଧରନ୍ତୁ, ବେଶୀ ଧରନ୍ତୁନି, 50ଟି ଧରନ୍ତୁ, 50ଟି ହେଲେ ଦିନକୁ କେତେ ହେଲା? 5000 ଲେଖେ ହେଲେ 2,50,000 ଟଙ୍କା, ହଁ କି ନାହିଁ? ମାସକୁ କେତେ ହେଲା? 2,50,000 ଗୁଣନ 30, 75 ଲକ୍ଷ ଖଣ୍ଡେ ହେଇଯାଉଛି ବୋଧେ, ପ୍ରାୟ 75 ଲକ୍ଷ ପାଖାପାଖି ହେଉଛି। 75 ଲକ୍ଷ ହେଲେ ତାଙ୍କର ପୁଣି ବିଧାୟକଙ୍କର ଖାଇବା ପିଇବା ଅଛି, ତାଙ୍କ ଗାଡ଼ି ଘୋଡ଼ା ଅଛି, ବତୀ ପେଲା ପୁଣି ଅଛନ୍ତି, କାନରେ ମାନେ ଘଷା କାନ କୁହାବାଳା ଅଛନ୍ତି, ମଦୁଆ ଅଛନ୍ତି, ଭାଣ୍ଡୁଆ ଅଛନ୍ତି, ଯେଉଁମାନେ ଇଲେକ୍ସନ୍ ବେଳେ ତାଙ୍କ ସାଙ୍ଗେ ଭାଣ୍ଡୁଆମି କରିକି ସବୁ ଜିତେଇଛନ୍ତି। ଆଚ୍ଛା, ସେମାନେ ସବୁ ଅଛନ୍ତି ନା ନାହିଁ? ସେମାନେ ପୁଣି 2 ପଇସା ନେଲେ ତାଙ୍କ ପରିବାର ଚଳିବ ନା ନାହିଁ? ବିଧାୟକ ଗୋଟେ ଜଣେ ବିଧାୟକ ହେବାକୁ ହେଲେ ବର୍ତ୍ତମାନ ଯାହା ପରିପ୍ରେକ୍ଷୀରେ ଯେଉଁ ଲୋକ, 20 ଟଙ୍କା ଦରକାର, କେଉଁଠୁ ଆଣିବେ 20 ଟଙ୍କା? 20 ଟଙ୍କା କେଉଁଠୁ ଆଣିବେ? ଆପଣ ଥରେ ଭାବନ୍ତୁ ଜିନିଷଟାକୁ। ତେଣୁ ବିଭିନ୍ନ ପ୍ରକାର ଜିନିଷ ଅଛି, ତେଣୁ ଏଠୁ ସେଇ ତମରିଠୁ ନେବେ। ଯେମିତି ନିର୍ବାଚନ ସମୟରେ ନେଲେ ବର୍ତ୍ତମାନ ଆପଣମାନେ ଦେଉଛନ୍ତି, ଆରେ ନିର୍ବାଚନ ସମୟରେ ଆପଣମାନେ 1,000 ଟଙ୍କା ଭୋଜିଭାତ କରି ଖାଇଲେ, ବର୍ତ୍ତମାନ ଯେଉଁ ଟମାଟୋ କିଲୋ 100 ଟଙ୍କା, ଆଳୁ କିଲୋ 35 ଟଙ୍କାରୁ 40 ଟଙ୍କା, ଇଏ ଆହୁରି ହେବ। ଏବେ ୟା ପରେ ଆହୁରି ସିମେଣ୍ଟ ରେଟ୍ ବଢ଼ିବ, ୟାର ଗୋଡ଼ି ରେଟ୍ ବଢ଼ିବ, ବାଲି ରେଟ୍ ବଢ଼ିବା, ବାଲି ଘାଟ ବନ୍ଦ ହେଇଗଲାଣି, ଏଇସବୁ ଚାଲିବ ଏମିତି। କାରଣ ଯେଉଁ ପଇସାଟା ଇନଭେଷ୍ଟମେଣ୍ଟ କରିଛନ୍ତି ସେମାନେ, ପଇସାଟା ଆସିବ କେଉଁଠୁ? ଗୋଟେଇବେ ତ ନା? ତେଣୁ ସେମାନେ କେଉଁମାନେ, ଏଇ ଭୋଟର୍ମାନେ ଦେବେ, ତା'ର ହିସାବଟା ହେଉଛି ସେ। ସବୁ ତ ଚାନ୍ଦାରେ ଚାଲୁଛେ, ଚାନ୍ଦା ଦେଇଛନ୍ତି ମାନେ ବଢ଼େଇବେନି, ଆରେ ଇଲେକ୍ସନ୍ରେ ଯେତେ ଦିନ ପର୍ଯ୍ୟନ୍ତ, ସେଥିପାଇଁ ସାଧାରଣ ଜନତା ହିଁ ପଇସାଟା ନେଇଛନ୍ତି। ନେତାମାନେ ତ ଚୋବେଇକିରି ଖାଇଦେଇନାହାନ୍ତି ପଇସାଟା ନା? ନେତାମାନେ ପଇସା ଯେଉଁ କଲେକ୍ସନ୍ କରିକି ଆଣିଛନ୍ତି ବିଭିନ୍ନ କମ୍ପାନୀମାନଙ୍କଠୁ ଇଲେକ୍ସନ୍ ଲଢ଼ିବା ପାଇଁ, ସେମାନେ ଇନଭେଷ୍ଟଟା କରିଛନ୍ତି, ପୁଣି ଆଣି ଉଠେଇବେ ନା ନାହିଁ, କାହାକୁ ଉଠେଇବେ, ଯେଉଁମାନେ ଖାଇଛନ୍ତି। ସେଥିରେ ମଜାରେ ଖାଇଥିଲେ ମାଗଣା ଖିଆ ଦଳ, ବର୍ତ୍ତମାନ ସଜା ପାଇବେ, ତା ଟାଇମ୍ ଆସିଗଲା। ଟମାଟୋକୁ ଦେଖିବେ ଭାତ ଗାଁ ଗାଁ କି, ଯେ ଜୟ ଫିଲ୍ମରେ କହିଲା ଭଳିଆ କୁକୁଡ଼ାଟାକୁ ଟଙ୍ଗେଇ ଦେଇକି ଖାଇଦେଇ କୁକୁଡ଼ା ଖାଉଛି ବୋଲି, ବର୍ତ୍ତମାନ ଟମାଟୋ ଆଳୁ ଏସବୁ ଟଙ୍ଗେଇ ଦେ, ଅଳ୍ପ ଅଳ୍ପ ତ କିଣିବେ ଲୋକ, ସେ ଅଳ୍ପ ଅଳ୍ପ କିଣିଲେ ତ ହେଇଗଲା ତାଙ୍କର ପଇସା, ଅସୁବିଧା କ'ଣ? ସେମିତି ବିଧାୟକଙ୍କ ଘରେ ବର୍ତ୍ତମାନ ଜଗନ୍ନାଥଙ୍କ ପାଖକୁ ଲୋକ, ମହାପ୍ରଭୁ ଜଗନ୍ନାଥଙ୍କୁ ଲୋକ ପଛରେ କାର୍ଡ଼ଟା ଦେଉଛନ୍ତି, କିନ୍ତୁ ବିଧାୟକଙ୍କ ଘରେ ମନ୍ତ୍ରୀଙ୍କ ଘରେ ଆଗ କାର୍ଡ଼ ଦେଉଛନ୍ତି। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।